द्वारिका दशकर्त शिव पुराण बा शैव पुराण प्रथम खंड आज विषय बरलाभ करी त्रिपुरासुर जयलाभ करवा। सर्व ऋषिगण सुनी धाता सुत बाणी कृत कृत होइण जे बोइले कपुणी हुहदेव कथा एक आंभ को बुझाई निर्गुण निर्लेप ज्यों जगत गोसाई से किंपा रूप धारण करी ब्रह्मांड रे जन्म लभिले कुह केउ कारण रे ताहा शुणिले आंभर मन हेब तोष ए भाव संसार मुक्त होइबु अवश्य। ଏହା ଶୁଣି ଧାତା ସୁତ ଆନନ୍ଦ ହୋଇଲେ ଶିବଙ୍କୁ ମନ ମଧ୍ୟରେ ସୁମରଣା କଲେ। ଶୁଣ ସର୍ବ ଋଷିଗଣ ଏକାଗ୍ର ଚିତ୍ତରେ ପାପ ତାପ ଧୈତ ହୋଇଯିବ ଶିବପୁରେ। ତ୍ରିପୁରା ନାମରେ ଥିଲା ଏକଇ ଅସୁର ଜାତ ହୋଇ ସଂସାରରେ ହେଲା ବଳିୟାର। ଦିନେ ବିଚାରିଲା ମନ ମଧ୍ୟ ସେ ଦୈତ୍ୟ ଦେବଙ୍କ ସ୍ୱର୍ଗରୁ ଯେବେ କରିବି ମୁଁ ଦୂର ତେବେ ଯାଇ ମନ ମୋର ହୋଇବ ସୁସ୍ଥିର। ଏମନ୍ତ ବିଚାରି ପୂର୍ବମୁଖ ହୋଇଗଲା ପୂର୍ବ ଅଞ୍ଚଳରେ ଯାଇ ପ୍ରବେଶ ହୋଇଲା। ସୂର୍ଯ୍ୟମନ୍ତ ହୋଇଣ ସେ ପର୍ବମୁଖେ ବସି ବ୍ରହ୍ମାଙ୍କ ଚରଣେ ଧ୍ୟାନ କଲା ଅହର୍ନିଶି। ଜଳପାନେ ବଞ୍ଚିଲା ସେ 10 ସମ୍ବତ୍ସର ତହିଁ ପରେ ପୁଣି ଜଳପାନ କଲା ଦୂର। ଊର୍ଦ୍ଧ୍ୱମୁଖ ହୋଇଣ ସେ ପବନ ଆହାରେ 10 ବର୍ଷ ଛିଡ଼ା ହେଲା ପାଦ ଗୋଟିକରେ। ପଞ୍ଚାଗ୍ନିର ତାପ ସହି ପୁଣି ଗ୍ରୀଷ୍ମକାଳେ ହିମକାଳେ କଟାଇଲା ବୁଡ଼ି ଶୀତ ଜଳେ। ବର୍ଷା ଋତୁ ସମୟରେ ଗିରି ଶିଖେ ବସି ବ୍ରହ୍ମାଙ୍କ ଚରଣ ଧ୍ୟାନ କଲା ଅହର୍ନିଶି। ଏହି ନିୟମରେ ଗତ ହେଲା କେତେ କାଳ ବ୍ରହ୍ମାଙ୍କୁ ନ ପାଇ ଦୈତ୍ୟ ମନରେ ବିକଳ। ତହୁଁ ବୃକ୍ଷ ଡାଳେ ପଦ୍ମ ଛନ୍ଦି ମହାବଳୀ ଅଧମୁଖ ଓହଳିଲା ତଳେ ଅଗ୍ନି ଜାଳି। ଧୂମ୍ରପାନ କରିବି ସେ ହୋଇ ଅଧମୁଖ ଅଜପା ଜପିଲା ଅଙ୍ଗେ ସହି ଘୋର ଦୁଃଖ। ଦୁଷ୍କର ତପସ୍ୟା ସେ ଯେ କଲା ଅବହେଳେ ନିଜ ଅଙ୍ଗୁ ମାଂସ କାଟି ପକାଏ ଅନଳେ। ବିବିଧ ପ୍ରକାର କରି ବ୍ରହ୍ମାଙ୍କର ସ୍ତୁତି ବିଚାର ଏ ତ୍ରିପୁରରେ ମୁଁ ହେଲି ଅଧିପତି। ନୋହିଲେ ଏ ଦେହ ନିଶ୍ଚୟ କରିବି ବିନାଶ ବିଧାତାଙ୍କୁ ଲାଗୁ ଏହି ବ୍ରହ୍ମ ହତ୍ୟା ଦୋଷ। ଏପରି କରନ୍ତେ ଘୋର ତପୁ ଦିନୁ ଦିନ ବ୍ରହ୍ମାଙ୍କର ବେନି ଜାନୁ ହେଲା କମ୍ପମାନ। ଧ୍ୟାନରେ ଜାଣିଲେ ବ୍ରହ୍ମା ତ୍ରିପୁରାର ତପ ଅତି ଉଗ୍ର ହେତୁ ଲୋକେ ଲଭନ୍ତି ସନ୍ତାପ। ଏମନ୍ତ ଚିନ୍ତି ସେ ତହୁଁ ମରାଳରେ ବସି ଉଦୟ ପର୍ବତ ଶିଖେ ପ୍ରବେଶିଲେ ଆସି। ବୋଲନ୍ତି ତ୍ରିପୁରା ତୁ ହେ ମାଗି ଘେନ ବର ସନ୍ତୁଷ୍ଟ ହୋଇଲୁ ଆମ୍ଭେ ତପରେ ତୋହର। ବ୍ରହ୍ମାଣ୍ଡ ଈଶ୍ୱର ଆମ୍ଭେ ଅଟୁ ପିତାମହ କେଉଁ ବରେ ଇଚ୍ଛା ତୋର ତାହା ଦେବୁ କହ। ବ୍ରହ୍ମାଙ୍କ ମୁଖରୁ ଦୈତ୍ୟ ଏ ବଚନ ଶୁଣି କହିଲା ସେ ମସ୍ତକରେ ଯୋଡ଼ିବେନି ପାଣି। ଯେବେ ଧାତା ମୋହଟାରେ ହୋଇଲେ ପ୍ରସନ୍ନ ତିନି ପୁରେ ନ ହୋଇବ କେ ମତେ ସମାନ। ଇନ୍ଦ୍ର ଆଦି 10 ଦିଗ ପାଳନା ଗଣର କେ ସମ ନୋହିବେ ଜିଣିବି ମୁଁ ଚରାଚର। ତ୍ରିପୁରା ବିଜୟୀ ମୁଁ ଯେ ହେବି ତବାଗ୍ନରେ ଶ୍ରୀବିଷ୍ଣୁଙ୍କୁ ଆଦି ଜୟ କରିବି ସମରେ। ମୋ ତୁଲରେ କେହି ଜଣେ ନ ହୋଇବ ସମ ତିନି ପୁରେ ମଧ୍ୟ ଖ୍ୟାତ ହେବ ମୋର ନାମ। ତ୍ରିଭୁବନେ ଯେ ଭେଦିବ ବିନ୍ଧି ଏକ ବାଣ ତାର ହସ୍ତରେ ମୋହର ହୋଇବ ମରଣ। କହନ୍ତି ହେ ମହାମୁନି ଦୈତ୍ୟର ଏ ବାଣୀ ଶୁଣି ହେଉ ବୋଲି କହିଗଲେ କୁଶ ପାଣି। ତଦନ୍ତେ ତ୍ରିପୁରାସୁର ନିଜ ପୁରେ ଗଲା ସମସ୍ତ ଦୈତ୍ୟଙ୍କୁ ଯାହା କଲା ତାହା କହିଲା। ଶୁଣି ନିଶାଚର ଗଣ ହେଲେ ଅତି ତୋଷ ଏଥୁ ଅନ୍ତରେ ସର୍ବେ ଶୁଣ ଦିବ୍ୟରସ। ଜିଣିଲା ତ୍ରିପୁର ସୈନ୍ୟ ସାଜି ମଧ୍ୟ ପୁର ଖଟିଲେ ତା ପାଦ ତଳେ ସବୁ ନରେଶ୍ୱର। ଧନ ଭଣ୍ଡାରନ୍ତି କେତେ କଲା ସବୁ ଠୁଳ ପୁଣି ସଙ୍ଗେ ସୈନ୍ୟ ନେଇ ଜିଣିଲା ପାତାଳ। ସକଳ ନାଗଙ୍କୁ ନିଜ ଆୟତରେ ରଖି ଆଣିଲା ବହୁତ ଧନ ବହୁତ ରତ୍ନ ଉପ୍ରୋଧ ଉପେକ୍ଷୀ। ତଦନ୍ତେ ସ୍ୱର୍ଗକୁ ଦୈତ୍ୟ କଲା କଟକାଇ ତହିଁରେ ଅସୁର ବଳ ମହାକୋପ ହୋଇ। ଢୋଲ ଟମକାଦି ବାଜେ ବାଦ୍ୟମାନ ତା ଜାଣିଲେ ସ୍ୱର୍ଗପୁରେ ଥାଇ ଦେବଗଣ। ସୁଧମା ସଭାର ମଧ୍ୟ ସର୍ବେ ଛନ୍ତି ବସି ଏହି ସମୟରେ ଡଗର ପ୍ରବେଶିଲା ଆସି। କହିଲା ମସ୍ତକେ ପରେ ଯୋଡ଼ିବେନି କର ସ୍ୱର୍ଗକୁ ଆସୁଛି ଦେବ ତ୍ରିପୁରା ଅସୁର। ସଙ୍ଗେ ଆସୁଛନ୍ତି ସୈନ୍ୟମାନେ ଅପରିମିତ ନିର୍ଧୂମ ଅନଳ ପରି ଦିଶେ ତେଜବନ୍ତ। ଚାରମୁଖୁ ଏ ବଚନ ଶୁଣି ପୁରନ୍ଦର ବୋଇଲେ ସତ୍ୱରେ ସଜ ହୁଅ ସର୍ବସୁର। ଅସୁର ବଳକୁ ଆଜି କରିବି ନିପାତ ଏତେ କହି ସଚିପତି ଉଠିଲେ ତ୍ୱରିତ। ଐରାବତ ଗନ୍ଧ କନ୍ଧେ ବିଜେ କଲେ ଯାଇ ବାହାରିଲେ ଦିଗପାଳ ବାହାନେ ଆରୋହୀ। ମହିଷ ବାହନ ବିଜେ କରି ନାଶ କର କାଳଦଣ୍ଡ ଦିଶେ ତାଙ୍କ କରେ ଭୟଙ୍କର। ମେଷ ବାହନର ପୁଷ୍ଟି ନିଜେ ବୈଶ୍ୱାନର କର ପୁଟେ ଶୋଭା ପାଇ ଅମୋଘ ମୁଦ୍ଗର। ସାର୍କୁଳ ବାହନ ଚଢ଼ି ବିଜୟ ନୈରତେ କରେ ଧରିଛନ୍ତି ସେହି ଅତି ତୀକ୍ଷ୍ଣ କୁନ୍ତ।
ମକର ବାହନ ପୁଷ୍ଟେ ବିଜେ ଜଳପତି ଶ୍ରୀଭୁଜେ ଅମୋଘ ପାଶ ବିରାଜଇ ଜ୍ୟୋତି ପବନ ଅଇଲେ ମୁଘ ଚଢ଼ି କୋପ ମନେ କୁବେର ଆସନ୍ତି ବସି ପୁଷ୍ପକ ବିମାନେ ରତ୍ନବଳି ଗଧା ସୋହେ ଭୁଜରେ ତାଙ୍କର ଏକ ଚକ୍ର ରଖେ ବିଜେ କଲେ ଦିନକର ଜ୍ୟୋତିର୍ମୟ ଚନ୍ଦ୍ରକୁ ସେ ଧରିଥିଲେ ଜାଣ ଚନ୍ଦ୍ର ଧରିଥିଲେ ଖଡ଼ଗ ନାମ ପଞ୍ଚବାଣ ଅଙ୍ଗାର ପନଗ୍ନ ନିଜ ଗନ୍ଧର୍ବଙ୍କ ତୁଲେ ଆୟୁଧମାନଙ୍କୁ ଘେନି ଯୁଦ୍ଧେ ବାହାରିଲେ କିନ୍ନର ସାଧକ ଗଣ ସିଦ୍ଧ ବିଦ୍ୟାଧର ବିଶ୍ୱକର୍ମା ସହିତେ ଯେ ଅଶ୍ୱିନୀ କୁମାର ଗୁହକେ ଚାରଣ ବିଚାରଣ ପୁତୃଗଣ ଯୁଦ୍ଧ କରିବାକୁ ସର୍ବେ ଅଇଲେ ତକ୍ଷଣ ବାଜଇ ଦୁଧୁବି ତମକ ଯେ ବୀର ବାଜା ସର୍ବଗେ ବିଜୟ କଲେ ସ୍ୱର୍ଗପୁର ରାଜା ଦେବତା ଅସୁର ବଳ ହୋଇ ଭେଟା ଭେଟି ବିବିଧ ଆୟୁଧ ଧରି ହେଲେ ପିଟାପିଟି ଛେଲ ଚକ୍ର ଦୁକୃତ ଆଦି ନାନା ଅସ୍ତ୍ର ତୋଳି ମାରନ୍ତି ଏକକୁ ଆରକେ ସିଏ ଆଗେ ବଳି ବାଜିଲେ ସମର ଗୋଟ ବେଳ ଟାଣ ଜଳଧାରା ସଦୃଶରେ ବରସନ୍ତି ବାଣ ଏକମୁଖ ହୋଇଣ ଯେ ଅଭିମାନ ଘେନି ଯୁଝନ୍ତି ଦେବତାଗର ଇନ୍ଦ୍ର ଆଜ୍ଞା ମାନି ଭାଜିଲେ ଅସୁର ବଳ ନ ପାରିଲେ ରହି ଗୋଡ଼ାଏ ମାରନ୍ତି ଦେବ ଗଣ କ୍ରୋଧ ହୋଇ ଗରିଷ୍ଠ ଦଇତେ ଡାକ ଦିଅନ୍ତି ରହ ରହ ଆମ୍ଭେ ଥାଉ ଥାଉ କିମ୍ବା ଭୟରେ ପଳାଅ ଏତେ କହି ସୈନ୍ୟମାନେ ହେଲୁ ଆଗସ୍ୱର ବାଶ୍ଚକ ସେ ବିରୂପାକ୍ଷମୟ ବକାସୁର ଜ୍ୟୋତିର୍ପ୍ରଭା ନରାନ୍ତଙ୍କ ହରୁ ବିଦ୍ୟୁବାଦୀ ତ୍ରିଶିରା କାର୍କକ୍ଷ ଗଳ କର୍ଣ୍ଣ ଏକ ଗାଦି କର୍କଶ ପିଙ୍ଗଳ ସୁର ମେଘନାଦ ବୀର ଶାର୍ଦୁଳ ପ୍ରଳମ୍ବକ ବକ ମହିଷ ମକର ଏସର୍ବ କରନ୍ତେ ଯୁଦ୍ଧ ଏକମୁଖ ହୋଇ ତାଙ୍କୁ ଦେଖି ଆଗୁ ସାଇଁ ହେଲେ ସଚେ ସାଇଁ କରି ବଜ୍ର ଧରି ସେହି କରନ୍ତେ ପ୍ରହାର ପଳାଇଲେ ଭୟ ପାଅ ସବୁ ନିଶାଚର ଅସୁରଙ୍କ ବଳ ଯହୁଁ ପଳାଇଲେ ଭାଜି ଉଠିଲା ତ୍ରିପୁରାସୁର କ୍ରୋଧରେ ଗରଜି ଅନ୍ତରିକ୍ଷେ ବୁଲାଇଣ ପ୍ରହାରିଲା ଶୁକ ଦୂରୁ ଦେଖି ତାହା ଛେଦି ଦେଲେ ଆଖଣ୍ଡଳ କୋପ ଭରି ଚନ୍ଦ୍ର ତହୁଁ ପିଟିଲେ କୁଳିଶ ତ୍ରିପୁରା ଅଙ୍ଗରେ ବାଜି ନ ଭେଦିଲା ତ୍ରିପୁରା ଅଙ୍ଗରେ ବାଜି ନ ଭେଦିଲା ଲେଶ ରତ୍ନାବଳୀ ଗଦା ଘେନି ମାଇଲେ କୁବେର ପବନ ସକତି ଅଗ୍ନି ମାଇଲେ ମୁଦ୍ଗର ଯମକାଳ ଦଣ୍ଡ ପୁଣ କରୁଣ ଯେ ପାଶ ଚନ୍ଦ୍ରମା ପେଶିଲେ ଖଡ଼ଗ ଚକ୍ର କି ଦିନେଶ ଏହିପରି ନାନାସ୍ତ୍ର ପହାରିଲେ ସୁରେ ତିହିଳେ ହେଲେ ନ ଭେଦିଲା ତ୍ରିପୁର ଶରୀରେ ଦେଖି ଦେବଙ୍କର ଆଉ ନ ସ୍ଫୁରଇ କିଛି ପର୍ବତ ପ୍ରଳୟ ଦୈତ୍ୟ ଉଭା ହୋଇଅଛି ଦେବଙ୍କ ଆୟୁଧ ସବୁ କରି ଏକ ଠୁଳ ଆପେ ବଜ୍ର ଧଇଲା ସେ ହୋଇ ମତ୍ତୋଦ୍ୱଳ କୁଳିଶ ବୁଲାଇ କରେ ଦେବଙ୍କୁ ଘଉଡ଼ି ଘୋଡ଼ାଇ ପଳାନ୍ତେ ଯେଝା ଯାନ ଛାଡ଼ି ତାହା ଦେଖି ସ୍ୱର୍ଗପୁରେ ପଶିଲା ତ୍ରିପୁର ଦେବଙ୍କ ଭଣ୍ଡାର ଘର ସବୁ କଲା ଜୁର ସୁଧର୍ମ ସର୍ଭାରେ ନିଜେ କଲା ବିହରଣ ଅସୁର ଗଣଙ୍କୁ ଡାକି ଦେଲା ଦେବସ୍ଥାନ ମକର ବାହନ ଦେଇ ମକ ରାକ୍ଷସକୁ ପାଶ ସହିତେ ବରୁଣ ପୁର ଦେଲା ତାକୁ କାଳଘଣ୍ଟ ଅସୁରକୁ ହକାରିଣ କତି ବୋଇଲା ତୁ ଆଜିଠାରୁ ହେଲୁ ଜନ୍ତୁପତି ଏତେ କହି କାଳଦଣ୍ଡ ମହିମା ତୁଲରେ ସମର୍ପି ପେଶିଲା ତାକୁ ଯମ ଅଧିକାରୀ ବିରୂପକ ଅସୁରକୁ ଡକାଇ ସତ୍ୱର ବୋଇଲା ତୁ ଆଜିଠାରୁ ହୋଇଲୁ କୁବେର ରତ୍ନାବଳୀ ଗଦା ଆଉ ପୁଷ୍ପକ ବିମାନ ତତେ ଦେଲି ଏହା ନେଇ ଯାଇ ତୁ ବହନ ଯତନରେ ଧନରତ୍ନ ଭଣ୍ଡାରେ ରଖିବୁ ମାସକରେ ଥରି ଆସି ଦେଖା ଦେଉଥିବୁ ଏହା କହି ଡକାଇଣ ବାତ୍ସଳ ଦୈତ୍ୟକୁ ବୋଇଲା ତୁ ଚଳିଯାଅ ପବନପୁରକୁ ଏମନ୍ତ କହୁ ବାହନ ଆୟୁଧ ସେ ଦେଲା ସୁରଙ୍ଗଣୀ ପାଟ ଆଣି ଶାଢ଼ୀ ବନ୍ଧାଇଲା ଅଗ୍ନିକେତୁ ଦୈତ୍ୟକୁ ବୋଇଲା ତୁ ବୀର ଆଜିଠାରୁ ଚଲାଇବୁ ଅଗ୍ନି ଅଧିକାର ଏତେ କହିଣ ଛାଗଳ ମୁଦଗରେ ଦେଲା ମେଲାଣି ପାଇଣ ଦୈତ୍ୟ ସତ୍ୱରେ ଚଳିଲା ଗୌରବ କରିଣ ତହୁଁ ଡାକି ଋଷିକେତୁ ବୋଲେ ଏକ ଚକ୍ର ରଥେ ବସ ଯା ଏବେ ତୁ ଏହା କହି ସେ ମକନ୍ଦ ମଣି ତାଙ୍କୁ ଦେଲା ଭାସ୍କର ପଦକ ଦେଇ ଚକ୍ର ସମର୍ପିଲା ଚନ୍ଦ୍ରକେତୁ ରାକ୍ଷସକୁ କଲା ନିଶାଚର ମାୟାଦି ଦୈତ୍ୟ ପାଇଲ ମେଘ ନିଶାଚର ବିଦ୍ୟମାଳ ନିଶାଚର ତାହା ସଙ୍ଗେ ଗଲା ନରତକ ଯାଇ ମର୍ତ୍ତ୍ୟପୁରେ ରାଜା ହେଲା କାଳିୟ ନାଗ ନାମରେ ଏକ ନିଶାଚର ସେ ଯାଇ ପାତାଳପୁରେ ହେଲା ସର୍ପେଶ୍ୱର ଆରୋହଣ କରି ସୁଖ ଐରାବତ କନ୍ଧ ଆପଣା ତ୍ରିପୁରେ ହେଲା ସ୍ୱର୍ଗପୁର ଇନ୍ଦ୍ର କାକକ୍ଷ ନାମରେ ଯେଉଁ ଦୁରାତ୍ମା ଅସୁର ତାହାଙ୍କୁ ଡକାଇ ଆଣି କହିଲା ତ୍ରିପୁର ଡଗର ହୋଇଣ ତୁରେ ଥାଅ ମୋର କତି ତିନିପୁର ବାର୍ତ୍ତା ଆଣି ଦେଉଥିବୁ ନୀତି ତ୍ରିପୁର ନାମରେ ଏକ ଅସୁର ଡକାଇ ନିଜ ଥାଟ ମଧ୍ୟ ସେନାପତି କଲା ସେହି ଶୁକ୍ରଗୁରୁଙ୍କୁ ଡକାଇ ରତ୍ନବସ୍ତ୍ର ଦେଇ ମନ୍ତ୍ରୀପଣେ ପୂଜା କଲା ସେ ଦାନବ ତହିଁ ମହିଙ୍କୁ ପାଳନ୍ତି ଦେବଗଣ ଯେଉଁପରି ଦାନବଗଣ ପାଳନ କଲେ ସେହିପରି ନିଜେ ତ୍ରିପୁର ବସିଲା ଇନ୍ଦ୍ର ସିଂହାସନେ ତିନିପୁରକୁ ପାଳନ ବସି ସେ ଆସ୍ଥାନେ
ଶୁକ୍ରଙ୍କ ସଙ୍ଗେ ପ୍ରତ୍ୟହ ମନ୍ତ୍ରଣା କରିଣ ତ୍ରିପୁରା ଭାରତ ବୁଝି ସେ ରାକ୍ଷସ ଗଣ। ପ୍ରତି ମାସ କରି ଥରେ ଦିଗପାଳ ଗଣ ଆସି ତ୍ରିପୁରା ପାଶରେ କରନ୍ତି ଦୟନ। ତାହାଙ୍କୁ ବହୁ ସମ୍ମାନ କରି ସେ ଦୈତ୍ୟ ଏହିପରି ସ୍ୱର୍ଗପୁରେ ହେଲା ନରନାଥ। ବ୍ରହ୍ମବରୀ ସାରା ପୃଥ୍ୱୀ ଦ୍ୱିନକର ଥରି ପଦକ୍ଷିଣ କରି ସେହି ବସିଣ ରଥରେ। ଦଣ୍ଡଛତ୍ର ସିଂହାସନ ଆଦି ସଚି ସହ ଭୋଗ କରି ଆନନ୍ଦରେ ସେହି ଦୈତ୍ୟରାୟ। ଦେବତାମାନଙ୍କ ଭୋଗ ଦାନବ ଭୁଜନ୍ତି ବାହୁବଳେ ତିନି ପୁରେ ଶାସନ କରନ୍ତି। କାହାଙ୍କୁ ତିଳେ ହେ ଭୟ ନ କରି ଅସୁର ନିଶ୍ଚିତ ମନରେ ଭୋଗ କରି ସ୍ୱର୍ଗପୁର। ଦେବଗଣ ସ୍ୱର୍ଗ ଛାଡ଼ି ଦେଇ ଦାନବକୁ ଭୟ ସର୍ବେ ପଳାଇଲେ ଯେ ଘୋର ବନକୁ। ଶିବ ପୁରାଣ ଅଟଇ ଅମୃତ ସମାନ ପାନ କର ସାଧୁଜନ କହଇ ମୋହନ।